ଚନ୍ଦଲି ଜଗନ୍ନାଥ ମନ୍ଦିରରେ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ, ଆସନ୍ତାକାଲି ସକାଳ 6ଟାରୁ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଜଟେସିଙ୍ଗା ଗ୍ରାମ ପଞ୍ଚାୟତର ଚନ୍ଦଲି ଜଗନ୍ନାଥ ମନ୍ଦିର ପରିସରରେ 24 ପ୍ରହରୀ ବିଶ୍ୱଶାନ୍ତି ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ, ଆଜି ଏହି କ୍ରମରେ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ପୂଜକ ସଦାନନ୍ଦ ଷଡ଼ଙ୍ଗୀ ପ୍ରଭୁ ରଘୁନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କଲା ପରେ ଆରମ୍ଭ ହେଲା ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ। ସୁନାମଧନ୍ୟ ପାରାୟଣ ଗାୟକ ଶ୍ରୀମାନ ସମ୍ପତ କୁମାର ପୂଜାହାରୀ ବ୍ୟାସ ଆସନ ଅଳଙ୍କୃତ କରି ପାରାୟଣ ଗାନ କରିଥିଲେ। ବ୍ୟାସ ଶ୍ରୀମାନ ପୂଜାହାରୀଙ୍କ ପାରାୟଣ ଗାନ ଶୈଳୀ ଏବଂ ହୃଦୟସ୍ପର୍ଶୀ ଭଜନ ପରିବେଷଣ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିମୋହିତ କରିଥିଲା। ସମାଜସେବୀ ପ୍ରେମାନନ୍ଦ ଜଟି ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ମଧ୍ୟରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ମୋନାଲିସା ନନ୍ଦଙ୍କ ସୁମଧୁର ଭଜନ ଭକ୍ତ ଶ୍ରଦ୍ଧାଳୁଙ୍କୁ ମନମୁଗ୍ଧ କରିଥିଲା। ପ୍ରଦୀପ ପୋଢ଼ ଏବଂ ସାଥୀ କାର୍ଯ୍ୟକ୍ରମକୁ ଅଧିକ ଅଧିକ ସରସ, ସୁନ୍ଦର ଏବଂ ସୁଗମ୍ୟ କରିବା ନିମନ୍ତେ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ପ୍ରସାଦ ସେବନ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ, ଏଥି ନିମନ୍ତେ ସମଗ୍ର ପରିବେଶ ଦୀର୍ଘ ସମୟ ପର୍ଯ୍ୟନ୍ତ ରାମ କଥା ଏବଂ ଗାଥାରେ ଗୁଞ୍ଜରିତ ହୋଇଥିଲା।